ଦ୍ରୋଣ ଜଡ଼ିବୁଟି ଚିକିତ୍ସା ସେବା। ସ୍ଥାନ ତାଣ୍ଡିଗାଁ, ଜିଲ୍ଲା ବଲାଙ୍ଗୀର, ଓଡ଼ିଶା। ମୋବାଇଲ୍ ନମ୍ବର 7894715744କୁ ଯୋଗାଯୋଗ କରନ୍ତୁ। ପ୍ରତି ମାସର 1 ତାରିଖ ରୋଗୀ ଦେଖାଯାଏ। ବିଭିନ୍ନ ରୋଗର ଜଡ଼ିବୁଟି ଚିକିତ୍ସା ହୋଇପାରେ, ଯଥା ବାତ ରୋଗ, ଆମବାତ, ଗଣ୍ଠିବାତ, ଦଣ୍ଡିସ୍, ଶୋଥ, ଅର୍ଶ, ଭଗନ୍ଦର, ମୂର୍ଚ୍ଛା, ଅପସ୍ମାର, ଉନ୍ମାଦ, ହିଷ୍ଟିରିଆ, ଧାତୁ ରୋଗ, ହୃଦୟ ରୋଗ, ବ୍ରଣ, ଫୋଟକା, ଘା, ରକ୍ତବିକାର, କାଛୁ, କୁଣ୍ଡିଆ, ଯାଦୁ, ହାଡ଼ଭଙ୍ଗା, କାଶ, ଶ୍ୱାସ, ଜ୍ୱର, କାନ ରୋଗ, ଦାନ୍ତ ରୋଗ, ଆଖି ରୋଗ, ମୁଖ ରୋଗ, ଗଲଗଣ୍ଡ, ଗଣ୍ଡମାଲା, ଦୁଷ୍ଟବ୍ରଣ, ବାଲ୍ ଝଡ଼ିବା କିମ୍ବା ପାଚିବା, ପେଟ ରୋଗ, ଶିଶୁ ରୋଗ, ସ୍ତ୍ରୀ ରୋଗ।